ଆର୍ କେତେ ଲୋକଙ୍କୁ ଭକୁଆ ଭାବେରେ ସରକାର ଫେର ଧରା ପଡ଼ିଲା ଆର୍ ଗୋଟେ ମିଛ ପ୍ରଚାରର ସତ୍। ଇଥର ମୋହରାରେ କଲାହାଣ୍ଡିର ଅଲେକ୍ତର୍ମୀ ବାବାଙ୍କର ମନ୍ଦିର ଦାନ ଦକ୍ଷିଣାରେ ବନା ହେଇଛେ, ହେଲେ ବୁକ୍ଲେଟ୍ରେ ନିଜେ କରିଥିବାର ପ୍ରଚାର କରାଯାଉଛେ। ଇଟାର ଆଗ ପ୍ରଚାରରେ ବୁଡ଼ିକି ବରଗଡ଼େ ଗୋଟେ ସଦ୍ଭାକେ ବିଧ୍ୱାସ ସଜେଇଥିଲେ ରାଜ୍ୟ ସରକାର। ଦେଖୁନି ଆର୍ କେତେ ଲୋକଙ୍କୁ ଭକୁଆ ଭାବେ ରାଜ୍ୟ ସରକାର ଫେର ଧରା ପଡ଼ିଲା ଆର୍ ଗୋଟେ ମିଛ ପ୍ରଚାରର ସତ୍। ଇଥର ମୋହରାରେ ଅଲେଖ ଧର୍ମୀ ବାବାଙ୍କର ମନ୍ଦିର ଦାନ ଦକ୍ଷିଣାରେ ବନା ହେଇଛେ, ହେଲେ ବୁକ୍ଲେଟ୍ରେ ନିଜେ କରିଥିବାର ପ୍ରଚାର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କୁହୁରା ପଞ୍ଚାୟତର ବରିଗୁମାପଡ଼ା ଇନ ଅଲେଖ ଧର୍ମୀ ବାବାମାନେ ରହୁଥିବାର ବେଲ୍କେ ଗୋଟେ ମନ୍ଦିର ଲାଗି ସରପଞ୍ଚଙ୍କ ଠାନୁ ଭିଡ଼ିଓ ତକ୍ ସମ୍କେ ଲିଖିତ ଅନୁରୋଧ କରିଛନ୍। ଏନ୍ତାକି ଜୁନାଗଡ଼ ବିଧାୟକକୁ ଭିଲ୍ ଚାର ଚାର ଥର ଲିଖିତ ହିସାବେ ଜଣେଇଛନ୍। ନା ରାଜନେତା ନା ପ୍ରଶାସନ କିଏ ବି ତାଙ୍କର ଗୁହାରି ନେଇ ଶୁଣିଲେ। ଶେଷକେ ବାଧ୍ୟ ହେଇକି ବାବାମାନେ ଦାନ ଦକ୍ଷିଣା ମାଗିକି 2009 ଗୋଟେ ଛୋଟ ମନ୍ଦିର ବନେଇଥିଲେ। ହେଲେ ଆଶ୍ଚର୍ଯ୍ୟର କଥା, ଗଲା କିଛି ଦିନ ତଳେ କୁହୁରା ପଞ୍ଚାୟତର ସରପଞ୍ଚ ଆର୍ GRS ମନ୍ଦିରରେ ଫଟୋ ଉଠେଇଥିଲେ। ବାବାମାନେ ପଚରାବାନୁ ତମର ମନ୍ଦିର ବନାବାର ଲାଗି ଟଙ୍କା ଆଇବା ବୋଲି କହିଥିଲେ। ହେଲେ ସେ ଉଠେଇଥିବାର ଫଟୋ ବୁକ୍ଲେଟ୍ରେ ଲଗାହେଇଥିବାର ବେଲ୍କେ ମନ୍ଦିର ଲାଗି ରାଜ୍ୟ ସରକାର 7 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବାର ପ୍ରଚାର କରାଯାଉଛି। ଏଇଟା ବେକାର ସମ୍ପୂର୍ଣ୍ଣ ମିଥ୍ୟା କଥା। ଦେଖନ୍ ବାବା, ମୁଇଁ ଆମର ଏଇ ଭଗତ ଜଗତକୁ ମାନେ ଇଏ କରିକିରି ସମସ୍ତଙ୍କୁ ମୁଇଁ ଭିକ୍ଷା ଅନୁଦାନ ମାଗିଛେଁ ମୋର ଭକ୍ତ କୁମ୍ପୂର୍ଣ୍ଣକୁ ଧରିକିରି। ତ ଆଜ ନେ କାଲ ନେ ମୋତେ କାର 5 କାର 10 ଏନ୍ତା କରି ମୋର ଯୋଗାଯୋଗ କରିକିରି ମୋର ଅର୍ଥ ହେଲା କେ ମୁଇଁ ଟିକେ ଡାଲଗମ୍ଭାରେ ଧ୍ୱନି ମୋର ପୂଜା ହଉଥିଲା, ତାର୍ପରେ ଏଇଟା ଧ୍ୱନି ଗୋଟେ ବନୁ ସୁବିଧା ହେବା ବୋଲି ଧ୍ୱନି ଗୋଟେ ବନାଇଲୁ। ତାର୍ପରେ ସେ ଧ୍ୱନି ବନୁ ବନୁ ମୋର ଲାଗିଗଲା 3-4 ବର୍ଷ ଖଣ୍ଡେ ଲାଗିଗଲା। ଆର୍ ଇଛେନ୍କେ ମୁଇଁ ଇ କପି ଯେନ୍ ଦେଖୁଛେଁ ଯେ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛେ ବୋଲିକିରି ଇମାନେ ମୋତେ ବହିରେ ଛପିକରି ଦେଖିଛନ୍। ତ ମୁଇଁ ଯେତେବେଳେ ଜାଣିପାରିଲି ଯେ ମୁଇଁ ଭାବିଲି ଯେ ଆମର ଜେରେ ସାର୍ ସରପଞ୍ଚ ଆସିକରି ଫଟୋ କାଢ଼ିଲେ, ଏଇଟା 10-15 ଦିନ ତଳର କଥା। ତ ମୁଇଁ ଭାବିଲି ସେମାନେ କହିଲି ଯେ କାଣା କାଜେ ଫଟୋ କାଢ଼ିଛ ବୋଲେ କିଛି ଦିନ ପରେ ତମକୁ ଏଇଟା ଅନୁଦାନ ମିଳିବା। ସବୁ ମିଥ୍ୟା କଥା। ଏ ମନ୍ଦିର 2004 ଶୁରୁ ହେଲା, ସେ ଭିକ୍ ମାଗି ମାଗି ସେ ବୁପରା କରିଛେ, ବହୁତ କଷ୍ଟ କରି କରିଛେ, କିନ୍ତୁ ସେ କାର୍ ଠାରୁ 5 ଟଙ୍କା ନେଇ ଆନ୍ବାର୍ ତାର୍ ନିଜର କର୍ମ କରିକରି ସେ ତାର ଭକ୍ତ ଜଗତକୁ ଧରି ଧରି ସେ ବୁପରା କରିଛେ। ଆର୍ 2009 ସ୍ଥାପନ କରାହେଲା, ଯଜ୍ଞ କରାହେଲା ସେଦିନ। ବାବାମାନେ ମନ୍ଦିରଟେ ଲାଗି ତ ସରକାରକୁ ଗୁହାରି କରିଥିଲେ, ପ୍ରଶାସନ କି ନେତା କିଏ ନାଇଁ ଶୁଣିଲେ। ଇହାଦେ କାଇଁ ଯେ ତାଙ୍କର ପରିଶ୍ରମକେ ନିଜର ବୋଲିକିନା ମିଚ୍ ପ୍ରଚାର କରୁଛନ୍ ରାଜ୍ୟ ସରକାର। ସିଆଡ଼େ ଏଇ ବାବଦେ ପଚରାବାନୁ ଆମେ କିଛି ନାଇଁ ଜାନି। ବ୍ଲକରୁ ନିର୍ଦ୍ଦେଶ ଆଇବା ଉତ୍ତରୁ GRS ଆରୁ ମୁଇଁ ଯାଇକି ଫଟୋ ଉଠେଇଥିଲୁ ବୋଲି କହିଛନ୍ କୁହୁରା ପଞ୍ଚାୟତର ସରପଞ୍ଚଙ୍କର ସ୍ୱାମୀ। ଏତିନେ ଆଜ୍ଞା ଆପଣଙ୍କେ କହୁଛୁ ଯେ ଆମେ ତ ଭକ୍ତ ଜଗତ ସବୁ ଆଜ୍ଞା ସବୁ ମିଶିକରି ଆମେ ଚାନ୍ଦା ଭେଦ କରିକରି ଆମେ ସେ ମନ୍ଦିରଟା ତୋଲିଛୁ। ଏଥିରେ ଦୁର୍ନୀତି କରିକରି ଆଜ୍ଞା ଏମାନେ ଯେନ୍ଟାକି ନେଇକିନୁ ବହି ଗୋଟେ ଛପା ଯାଇଛେ ଯେ 7 ଲକ୍ଷ ଟଙ୍କା ଏଠି ଖର୍ଚ୍ଚ ହେଇଛେ ବୋଲିକରି ଦୁର୍ନୀତି କରୁଛନ୍ ଆଜ୍ଞା। ସେ ପ୍ରଭୁଙ୍କର ଏଇଟା ନେଇକିନୁ ମିଛା କଥା କହିକରି ଆଜ୍ଞା ଏମାନେ ଯେନ୍ଟା କାଣ୍ଡ କରିଛନ୍ ଆଜ୍ଞା। ଏମାନେ ଏ ଯେ 7 ଲକ୍ଷ ଟଙ୍କା ଯେନ୍ଟା ଏଇଟା ଲେଖିଛନ୍ ବହିରେ ଆଜ୍ଞା, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆଉ ଏ ମନ୍ଦିରଟା ଯେନ୍ ଇ ବାବା ମଠ ଏ ମଣ୍ଡପଟା ଯେନ୍ ତିଆରି ହେଇଛେ, ଏଇଟା ଆମର ବାବା ଗାଁ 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 ବୁଲି ବୁଲିକରି ଭିକ୍ଷା କରିକରି ଅନେକ ଭକ୍ତ ଜକ୍ତମାନଙ୍କେ ସେମାନେ ସହାୟତା ମାଗିକରି ଏ ମନ୍ଦିରଟା ସ୍ଥାପନା କରିଛନ୍। ନାଇଁ ଆଜ୍ଞା, ସେନ ତ ସେତିକି ଟଙ୍କାରେ ନିର୍ମାଣ ନି କର୍ବାର୍। ହଁ ହଁ, ସେଟା ତ ସେ ବାବା ନିଜେ ବନେଇଛନ୍, ଆମେ ତ ସେଟା ନେଇ ବନାବାର୍ ଆଜ୍ଞା। ଇ ବ୍ଲକ ବି ନେଇ ବନାବାର୍ ଆଜ୍ଞା। ହଏ ହଏ, ସେଟା ସେ ଫଟୋ ମାନେ ଭଲ ଭଲଟା ଏଇଟା ପଠାଅ, ପ୍ରପୋଜାଲ ମାନେ ଦେବାର ଅଛି ବୋଲି କହିଲା ପରେ ଦିଆ ହେଇକି ଆରୁ। ଆଉ ଆମେ ଏ ବାବଦରେ ନେଇ ଜାଣୁ ଆଜ୍ଞା। ଇଟାର ଆଗୁ ପ୍ରଚାରରେ ବୁଡ଼ିକି ବରଗଡ଼େ ସଦ୍ଭାକେ ବିଧବା ସଜାଲେ ରାଜ୍ୟ ସରକାର, ଆର୍ କେତେ ଏନ୍ତା ଭୁଲ କରବେ। କଳାହାଣ୍ଡି ଜୁନାଗଡ଼ନୁ କୁମାର ମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।